ବେଲଗୁଣ୍ଠାରେ ଆରମ୍ଭ ହେଲା ମା ଦଣ୍ଡକାଳୀଙ୍କ ପ୍ରସିଦ୍ଧ 13 ଦିନିଆ ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲାର ଗଣପର୍ବ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହା ମହା ଆନନ୍ଦ ଉତ୍ସାହ ଓ ଭକ୍ତିର ସହ ପାଳନ କରାଯାଇଥାଏ। ମନ୍ଦିର ମାଳିନୀ ସହର ବେଲଗୁଣ୍ଠାରେ ମଧ୍ୟ ଆରମ୍ଭ ହୋଇଛି ପବିତ୍ର ଦଣ୍ଡଯାତ୍ରା। 13 ଦିନିଆ ଏହି ଦଣ୍ଡଯାତ୍ରା ଆସନ୍ତା 13 ତାରିଖ ମାସନ୍ତ ମେରୁ ପର୍ବ ସହ ସମାପନ ହେବ। ମାନସିକଧାରୀ ଦଣ୍ଡୁଆମାନେ ଦଣ୍ଡରେ ମିଶିବା ସପ୍ତାହେ ପୂର୍ବରୁ ଆମିଷ ଭକ୍ଷଣ ନ କରିବା ସହ ସମସ୍ତ ନୀତିକାନ୍ତିରେ ରହି ଏକବାର ପୂର୍ବ ଦିନ ମାନସିକ କରିଥିବା ଦଣ୍ଡରେ ମିଶିଥାନ୍ତି। ଲୋକକଥା ଅନୁଯାୟୀ ଶିବ ଓ କାଳୀଙ୍କୁ ନେଇ ଏହି ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ। ପରଭାରେ ସ୍ୱୟଂ ମା କାଳୀ ବିରାଜମାନ କରିଥିବା ବେଳେ ଚମ୍ପାବରରେ ସ୍ୱୟଂ ଶିବଙ୍କ ପ୍ରତୀକ ବୋଲି ଧରାଯାଇଥାଏ। ପାଳରେ ତିଆରି ଚମ୍ପାବରରେ 13 ଦିନ ଧରି ଅଗ୍ନି ଅହରହ ରହିଥାଏ ଏବଂ ଏହା ହିଁ ଶିବଙ୍କ ଉପସ୍ଥିତି ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଛି। କୁହାଯାଏ ଅସ୍ପୃଶ୍ୟତା ଦୂରୀକରଣ ପାଇଁ ଏବଂ ଋତୁ ଅନୁଯାୟୀ କୃଷକର ଦେହକୁ ସହନଶୀଳ କରିବା ପାଇଁ ଏହି ଯାତ୍ରା ପୂର୍ବଜମାନେ ସୃଷ୍ଟି କରିଥିଲେ। ଏହା ସମାଜରେ ଏକତା ଭାବ ସୃଷ୍ଟି କରିବା ସହ ଆଧ୍ୟାତ୍ମିକତା ସୃଷ୍ଟି କରିବା ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ବୟସ୍କ ବୃଦ୍ଧ ଓ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରେ ଆରମ୍ଭ ହୋଇଥିବା ଦଣ୍ଡଯାତ୍ରାରେ ଚଳିତ ବର୍ଷ ଏକ ନୂତନ ପୃଷ୍ଠା ଯୋଡ଼ି ହୋଇଯାଇଛି। ପ୍ରଥମ ଥର ପାଇଁ ବେଲଗୁଣ୍ଠା ସହରରେ ମାଙ୍କ ଦୁଇଟି ଦଣ୍ଡଯାତ୍ରା ଦଳ ଆରମ୍ଭ କରିଛନ୍ତି। ଗୋଟିଏ ଦକ୍ଷିଣକାଳୀ ଦଣ୍ଡଯାତ୍ରା ହୋଇଥିବା ବେଳେ ଅନ୍ୟଟି ରୁଦ୍ରକାଳୀ ଦଣ୍ଡଯାତ୍ରା ବୋଲି ଜଣାପଡ଼ିଛି। ଏକବାର ଦିନ ସ୍ଥାନୀୟ ପଣ୍ଡାସାହି ଓ ଶାସନ ସାହିରେ ଗ୍ରାମର ଦୁଇ ଦଣ୍ଡଯାତ୍ରା ଦଳକୁ ଦଣ୍ଡଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଉପେନ୍ଦ୍ରନାଥ ପତିଙ୍କ ବାସଭବନ ନିକଟରେ ଦୁଇ ଦଣ୍ଡକାଳୀଙ୍କ ମିଳନ ଅତୀବ ସୁନ୍ଦର ଓ ମନୋହର ଥିଲା। 13 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଦଣ୍ଡଯାତ୍ରାରେ ଦଣ୍ଡୁଆମାନେ କଠିନ ରୀତିନୀତିକୁ ମାନି ଖାଲି ଗୋଡ଼ରେ ଗାଁକୁ ଗାଁ ବୁଲି ମାନସିକଧାରୀଙ୍କ ବାସଭବନରେ ଦଣ୍ଡଯାତ୍ରା କରିଥାନ୍ତି। ଦଣ୍ଡଯାତ୍ରାରେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ। ତିନି ଦଣ୍ଡ ମଧ୍ୟରୁ ଅଗ୍ନିଦଣ୍ଡ ଅତି କଷ୍ଟସାଧ୍ୟ ବୋଲି କୁହାଯାଏ। ସେହିଭଳି ଧୂଳିଦଣ୍ଡ ମାଧ୍ୟମରେ ଆମର କୃଷି କାର୍ଯ୍ୟ ସମ୍ପର୍କରେ ସୂଚନା ମିଳିଥାଏ। କୃଷି କ୍ଷେତ୍ରରେ ବୋଲାଯାଉଥିବା ଲୋକଗୀତ ମଧ୍ୟ ଦଣ୍ଡଯାତ୍ରାରେ ଶୁଣିବାକୁ ମିଳିଥାଏ। ଏକବାରରେ ଶାସନ ସାହିରେ ଉପେନ୍ଦ୍ରନାଥ ପତି ଓ ପଣ୍ଡା ସାହିରେ ଭଗବାନ ଡାକୁଆ ମାନସିକ ଦଣ୍ଡଯାତ୍ରା କରିଛନ୍ତି। ମାଙ୍କ ଉଦ୍ଦେଶ୍ୟରେ ମାନସିକ କରି ଉପବାସ ରହି ଥିବା ବହୁ ଶ୍ରଦ୍ଧାଳୁ ଭକ୍ତମାନେ ପାଣିଦଣ୍ଡ ପାଇଁ ପୁଷ୍କରିଣୀ ନିକଟରେ ମାଙ୍କୁ ପୂଜାର୍ଚ୍ଚନା କରି ପଣାଭୋଗ ଗ୍ରହଣ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ବା ଏକବାରରେ ସହସ୍ରାଧିକ ଭକ୍ତଙ୍କୁ ଦଣ୍ଡଯାତ୍ରା ସ୍ଥଳରେ ଦେଖିବାକୁ ମିଳିଥିଲା।